ନମସ୍କାର ସାଙ୍ଗମାନେ, ଆମ କୁନି ପୁଅର ଜିଦ୍ ପାଇଁ କେମିତି ଅଳ୍ପ ସାମଗ୍ରୀରେ ମାର୍କେଟ ପରି ଆଇସ୍କ୍ରିମ୍ ବନେଇଲୁ, ଚାଲନ୍ତୁ ଶିଖିବା। ଚେରିକୁ ଛୋଟ ଛୋଟ କାଟିଲା ପରେ ନଡ଼ିଆକୁ କରି ଆଗରୁ ରଖିଥିଲି, ବାଦାମ ଛଡ଼େଇକି ରଖିଥିଲି। ସେସବୁକୁ ପ୍ରଥମେ ସଜାଡ଼ିଲି। ମୁଁ ଏଠାରେ କିଛି ବ୍ରେଡ୍, ବିସ୍କୁଟ୍ ଓ ଚିନିକୁ ଗ୍ରାଇଣ୍ଡିଂ କଲି। ମୁଁ ବ୍ରେଡ୍ ସହିତ ବିସ୍କୁଟ୍ ଓ ଚିନିର ଭିଡ଼ିଓ ନେବା ପାଇଁ ଭୁଲି ଯାଇଛି। ଆପଣମାନେ ଯେତେବେଳେ ଗ୍ରାଇଣ୍ଡିଂ କରିବେ ନିହାତି ନେବେ। ତାପରେ ଗୋଟିଏ ବାଉଲରେ 2 ଗ୍ଲାସ୍ ଉଷୁମ ପାଣି କରି ସେଥିରେ ଅମୁଲ ଅଳ୍ପ ଅଳ୍ପ ପକାଇ ଆସ୍ତେ ଆସ୍ତେ ଗୋଳାଇବେ। ଅମୁଲକୁ ଭଲ ଭାବରେ ଗୋଳେଇ ସାରିଲା ପରେ ପୂର୍ବରୁ କୁଟା ଯାଇ ରଖାଯାଇଥିବା ବ୍ରେଡ୍, ବିସ୍କୁଟ୍ ଓ ଚିନିକୁ ସେଥିରେ ଦେଇ ଭଲ ଭାବରେ ଗୋଳାଇବା ଯେତେ ପର୍ଯ୍ୟନ୍ତ ତାହା ବହଳିଆ ନ ହୋଇଯାଇଥିବ। ସେସବୁ ବହଳିଆ ହେଲା ପରେ ଆମେ ନଡ଼ିଆ କୋରା ରଖିଥିଲେ ଯେଉଁ ପକାଇବା, ତାକୁ ମଧ୍ୟ ଭଲ ଭାବରେ ଗୋଳାଇବା। ତାପରେ କିଛି କଟା ଯାଇଥିବା ବାଦାମ ପକାଇବା। ବାଦାମ ପକାଇ ସାରିବା ପରେ ପୁଣି ଥରେ ତାକୁ ଗୋଳାଇବା। ଯଦି ତାହା ଅଧିକ ବହଳିଆ ହୋଇଥାଏ ତାହେଲେ ଆପଣମାନେ ପାଣି ଏଡ୍ କରିପାରିବେ। ଶେଷରେ ରଖିଥିବା ଅଳେଇଚ ଗୁଣ୍ଡ ପକାଇ ଗୋଳାଇଲି, ଯାହାଦ୍ୱାରା ଆଇସ୍କ୍ରିମ୍ର ବାସ୍ନା ଭଲ ଆସିବ। ସବୁ ଜିନିଷ ଭଲ ଭାବରେ ମିଶି ସାରିଲା ପରେ ଆଇସ୍କ୍ରିମ୍ ଫାର୍ମରେ କିଛି କଟା ଯାଇଥିବା ଚେରିକୁ ପକାଇଲି ଓ ସେଥିରେ ଆଇସ୍କ୍ରିମ୍ ମିଶ୍ରଣକୁ ପକାଇ ତାକୁ ଭଲ ଭାବରେ ଠିପି ମାରି ସଜାଡ଼ି ଦେଲି। ଏହିପରି ଥରେ ଆଇସ୍କ୍ରିମ୍ ବନାଇ ଖାଇସାରିବା ପରେ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଇସ୍କ୍ରିମ୍ ଫାର୍ମାଟିକୁ ଭଲ ଭାବରେ କାଠି ଦେଇ ସଜାଡ଼ି ସାରିଲା ପରେ ତାହାକୁ ଫ୍ରିଜରରେ 24 ଘଣ୍ଟା ପାଇଁ ରେଷ୍ଟ ଦେବା, ଯେଉଁପରି ଫ୍ରିଜର ଭିତରେ ଆଇସ୍କ୍ରିମ୍ଟି ଭଲ ଭାବରେ ବସିଯିବ। 24 ଘଣ୍ଟା ପରେ ଆଇସ୍କ୍ରିମ୍କୁ ଫ୍ରିଜରରୁ କାଢ଼ିଲା ପରେ ଦେଖନ୍ତୁ କିପରି ମାର୍କେଟରେ ମିଳୁଥିବା ଆଇସ୍କ୍ରିମ୍ ପରି ଦେଖାଯାଉଛି। ଅତି ସୁନ୍ଦର, ଯାହାକି ଛୁଆମାନଙ୍କୁ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆଇସ୍କ୍ରିମ୍ଟିକୁ ପାଇ ଆମ ଛୁଆର ମନ ବହୁତ ଖୁସି। ଆମେ ମଧ୍ୟ ସମସ୍ତେ ଗୋଟିଏ ଗୋଟିଏ ଆଇସ୍କ୍ରିମ୍ ଖାଇଲୁ। ଆମେ ନଣନ୍ଦ ଭାଉଜ ଆଇସ୍କ୍ରିମ୍ ଖାଇ ଏନ୍ଜୟ କଲୁ। ରହିଲୁ। ଜୟ ଜଗନ୍ନାଥ।